ଦେଖନ୍ତୁ ସାଙ୍ଗମାନେ ଭାଇ ଏଠି ଚୁପ୍ ଚୁପ୍ ବସିକି ବେଡ୍ ଉପରେ କ'ଣ ଖାଉଛନ୍ତି। କ'ଣ ଖାଉଛ କହିଲ? କ'ଣ ଭାତ ଖାଇସାରି ସାଙ୍ଗେ ସାଙ୍ଗେ ଚିକେନ ଭାତ ଖାଇଲ ତାପରେ ଘିଅ କୁରୁ ଖାଉଛ? ମୋତେ ଟିକେ ଦଉନ, ତମେ ଏକା ଏକା ଖାଇଦଉଛ, ଟିକେ ଦିଅ। ସତରେ ଘିଅ କୁର ବହୁତ ଟେଷ୍ଟି। ଘିଅ ପୁର ଯେଉଁମାନେ ଖାଇଛନ୍ତି ସେମାନେ ହିଁ ଜାଣିଛନ୍ତି କ'ଣ ଟେଷ୍ଟ। ଆକ୍ଚୁଆଲି ପୁରା একদম ମୋବାଇଲ୍ ଟେଷ୍ଟ ଏଟା। ଆକ୍ଚୁଆଲି ଏଇଟା ମାର୍କେଟରେ ହିଁ କେବେ ମିଳେନି, ଓନ୍ଲି ଘରେ ହିଁ ମିଳେ। ଏଇଟା ଯେଉଁମାନେ ଯାହାର ଗାଈ ଅଛି ସେମାନେ ଜାଣିଛନ୍ତି ଘିଅ ପୁରଟା କେଉଁଟା। କେଉଁମାନେ ଖାଇଛନ୍ତି ଆପଣ କମେଣ୍ଟରେ ଜଣାନ୍ତୁ କେମିତି ଟେଷ୍ଟି ଲାଗେ। ମୋତେ ତ ଭଲ ଟେଷ୍ଟି ଲାଗୁଛି, ଆପଣଙ୍କୁ କେମିତି ଲାଗେ ଆପଣଙ୍କୁ ଜଣାନ୍ତୁ। ଆପଣ ଘିଅ କୁର ଖାଇଲେ ଆପଣଙ୍କ ବାହାଘରେ କ'ଣ ବର୍ଷା ହେଇନଥିଲା? ମୁଁ ବର୍ଷା ନାଟ ବର୍ଷା ହେଇନି ମଜାକି ହେଇନଥିଲା, ସତରେ ହେଇନଥିଲା। କେବେ ନୁହେଁ, ଏଇଟା ଗୋଟେ କୁହନ୍ତି ଗୋଟେ ଫଲ୍ସ, କଥାରେ କିଛି ବାସ୍ତବତା ନଥାଏ।